ଜୀବନର ଆରମ୍ଭରୁ ଜୀବନର ଶେଷ ପର୍ଯ୍ୟନ୍ତ ମଣିଷ କେବଳ ପଇସା ପଛରେ ଧାଇଁଥାଏ। ଯେଉଁ ପଇସାର ମୂଲ୍ୟ କିଛି ନଥିଲେ ମଧ୍ୟ ମନୁଷ୍ୟ ପଇସା ପାଇଁ ହିଁ ସମ୍ପର୍କ ରଖିଥାଏ ଆଉ ସମ୍ପର୍କ ଭାଙ୍ଗିଥାଏ। ଥରେ ନିଜକୁ ପଚାରି ଦେଖନ୍ତୁ ନା, ମଣିଷ ମରିଗଲା ପରେ ପଇସା ଏଥିପାଇଁ ତା ପଛରେ ଫିଙ୍ଗା ଯାଏ ଯେ ମଣିଷ ସାରା ଜୀବନ ଟଙ୍କା ପଛରେ ଧାଉଁଥିଲା, ଆଜି ସେହି ମଣିଷ ପଛରେ ଟଙ୍କା ଫିଙ୍ଗା ଯାଉଛି। ଯେଉଁ ଟଙ୍କା ପାଇଁ ଭାଇ ଭାଇକୁ ହାଣୁଛି, ଯେଉଁ ଟଙ୍କା ପାଇଁ ପୁଅ ବାପା ମାଆକୁ ପର କରୁଛି, ଯେଉଁ ଟଙ୍କା ପାଇଁ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଅନ୍ୟତ୍ର ଯାଉଛି, ଯେଉଁ ଟଙ୍କା ପାଇଁ ସ୍ତ୍ରୀ ପିଲାଛୁଆ ଥାଇ ମଧ୍ୟ ସ୍ୱାମୀ ଅନ୍ୟ ଝିଅକୁ ଧରି ପଳାଉଛି, ଏହି ବାର୍ତ୍ତା ପଛରେ ଯାଉଥିବା ଲୋକ ଥରେ ବୁଝିବା ଦରକାର, ମୂଲ୍ୟବାନ ଜୀବନରେ ଟଙ୍କା ପାଇଁ ଯେଉଁ ସମ୍ପର୍କ, ଯେଉଁ ଭଗବାନଙ୍କର ନାମକୁ ଭୁଲୁଛ ନା, ଥରେ ମନେ ପକାଇବା ଦରକାର। କର୍ମ କରୁଥିବା ବେଳେ ଅଳସ କଲେ ଯେମିତି ଦୁର୍ଘଟଣା ଘଟେ, ଠିକ୍ ସେମିତି ଅଧିକ ପଇସା ପଛରେ ଧାଇଁଲେ ଖୁବ୍ ଜଲ୍ଦି ସୁଖ ସମୃଦ୍ଧି ଚାଲି ଯାଇଥାଏ। ଭାଇ, ଯେତେ ପଇସା ଥିଲେ କିଛି ଲୋଡ଼ା ନାହିଁ, ଯୋଉଠି ମାନ ସମ୍ମାନ ସମ୍ପର୍କ ଏସବୁ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ।